ଚୋରଙ୍କ ଧୁମ୍ ଫିଲ୍ମ ଷ୍ଟାଇଲ୍ ଚୋରି କରି ଚୋର ଲେଖିଲେ ଧୁମ୍ ପର୍ ସାମଗ୍ରୀ ଚୋରି କଲେ ଓ ଯିବା ପୂର୍ବରୁ ଚୋରମାନେ ବ୍ଲାକ୍ବୋର୍ଡ଼ରେ ଇଟ୍ସ ମି ଧୁମ୍ ପର୍ କମିଂ ସୁନ୍ ସ୍କୁଲ ପିଲା ଧରିପାରିଲେ ଧର ଯାହାକୁ ନେଇ ଏବେ ଚର୍ଚ୍ଚା ପାଲଟିଛି। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଚୋର। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ଖୁଣ୍ଟ ବ୍ଲକର ଇନ୍ଦ୍ରାବତୀ ସ୍ଥିତ ଖାତିଗୁଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ। ନବରଙ୍ଗପୁର ଜିଲ୍ଲା ଗତ ଶୁକ୍ରବାର ଦିନ ରଥଯାତ୍ରା ପାଇଁ ସ୍କୁଲ ଛୁଟି ଥିବାରୁ ସ୍କୁଲ ବନ୍ଦ ରହିଥିଲା। ତେବେ ସେଦିନ ତା ପରଦିନ ଅର୍ଥାତ୍ ଶନିବାର ଦିନ ସ୍କୁଲ ଫାଟକ ଖୋଲିବା ବେଳେ ବିଦ୍ୟାଳୟର ମୁଖ୍ୟ ଫାଟକର ଚାବି ଭାଙ୍ଗି ହୋଇ ପ୍ରଧାନ ଶିକ୍ଷକଙ୍କ କକ୍ଷରେ ଥିବା ଦୁଇଟି ତାଲା ଭାଙ୍ଗି କମ୍ପ୍ୟୁଟର ପ୍ରିଣ୍ଟର କମ୍ ଜେରକ୍ସ ମେସିନ୍ ଏବଂ ସାଉଣ୍ଡ ବକ୍ସ ଏନ୍ଫ୍ଲୋୟର ତାର କୋଡ୍ ମାଉଥ୍ ମେସିନ୍ ପ୍ରଭୃତି ଚୋର ଚୋରି କରିଥିଲେ। ଚୋରି ହୋଇଥିବା ଏହି କମ୍ପ୍ୟୁଟରରେ ସ୍କୁଲର ବିଭିନ୍ନ ତଥ୍ୟ, ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ, ସ୍କୁଲ ଛାତ୍ରଛାତ୍ରୀଙ୍କ ବିଭିନ୍ନ ତଥ୍ୟ ରହିଥିଲା। ଚୋରି କରି ଚମ୍ପଟ ମାରିବା ପୂର୍ବରୁ ଦୁର୍ବୃତ୍ତ ପୋଲିସ ତଥା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ବ୍ଲାକ୍ବୋର୍ଡ଼ରେ ଇଟ୍ସ ମି ଧୁମ୍ ଫୋର୍ ଲେଖିଥିଲେ। ଏପରିକି ଦୁର୍ବୃତ୍ତମାନେ କମିଂ ସୁନ୍, ସ୍କୁଲ ପିଲା ଧରିପାରିଲେ ଧର ଏବଂ ଆମେ ପୁଣି ଆସିବୁ ବୋଲି ଲେଖି ଚାଲିଯାଇଥିଲେ। ମୋ ନାଁ ହେମନ୍ତ କୁମାର ନାୟକ, ମୁଁ ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ। ଗତ ଶନିବାର ଦିନ ଆମ ବିଦ୍ୟାଳୟରେ ଚୋରି ହୋଇଯାଇଛି କମ୍ପ୍ୟୁଟର, ଜେରକ୍ସ ମେସିନ୍ ଏବଂ ଗୋଟେ ଆମ୍ପ୍ଲିଫାୟର। ସେ ଚୋରମାନେ ଚୋରି କରିସାରିବା ପରେ ଆମ ବିଦ୍ୟାଳୟରେ ବ୍ଲାକ୍ବୋର୍ଡ଼ରେ ବିଭିନ୍ନ ପ୍ରକାର ଲେଖିକି ଯାଇଛନ୍ତି ଧୁମ୍ ପର୍, ପୁଣି ଆମେ ଆସିବୁ, ଆମେ ହେଉଛୁ ଆପଣଙ୍କ ସ୍କୁଲର ପିଲା। ଆଉ ସେ 4-5 ନମ୍ବର ଦେଇଛନ୍ତି, ସେ ନମ୍ବର ଭିତରେ ମୋର ନମ୍ବର ମଧ୍ୟ ଅଛି। ସେ ମୁଁ ଭାବୁଛି ସେମାନେ ତାଙ୍କ ଏଠି ତ ବହୁତ ପିଲା ପଢ଼ୁଛନ୍ତି, ତେଣୁ ଆମର ନମ୍ବର ସେମାନେ ରଖିଛନ୍ତି, ସେଇ ଭିତରୁ କିଏ ଭୁଲରେ କିଏ ତାର ମଜାକରେ କ'ଣ କରିକି ଦେଇଛନ୍ତି। ତେଣୁ ଆମେ ଚାହୁଁଛେ ଶୀଘ୍ର ଇନଭେଷ୍ଟିଗେସନ୍ କରି ତା'ର ତଦନ୍ତ ନିଆଯାଉ ଏବଂ ଚୋରମାନଙ୍କୁ ଶୀଘ୍ର ଧରି ଆମର ଜିନିଷଗୁଡ଼ିକ ଆମ ପାଖକୁ ନିଶ୍ଚିତ ଆସିବ ବୋଲି ଆମେ ଭାବୁଛୁ। ଏଥିସହିତ ବ୍ଲାକ୍ବୋର୍ଡ଼ରେ କିଛି ମୋବାଇଲ ନମ୍ବର ଲେଖିଛନ୍ତି, ଯେଉଁଥିରେ ସ୍କୁଲ ଶିକ୍ଷକଙ୍କ ନମ୍ବର ମଧ୍ୟ ରହିଛି। ରଥଯାତ୍ରା ପାଇଁ ସ୍କୁଲ ଛୁଟି ଥିବାରୁ ଶନିବାର ସକାଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଦ୍ୟାଳୟରେ ପହଞ୍ଚିବା ପରେ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଜାଣିବାକୁ ପାଇବା ସହ ଚୋରମାନେ ବ୍ଲାକ୍ବୋର୍ଡ଼ରେ ଲେଖିଥିବା ଲେଖାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଖାତିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦୁର୍ବୃତ୍ତମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବା ବେଳେ ସେମାନଙ୍କୁ ଖୋଜି ବାହାର କରିବା ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଭଳି ଘଟଣା ଲୋକଲୋଚନକୁ ଆସିବା ପରେ ସମଗ୍ର ଜିଲ୍ଲାରେ ଏବେ ଘଟଣାକୁ ନେଇ ଚର୍ଚ୍ଚା ପାଲଟିଛି। ଏଇ 2 ତଳେ ଚୋରି ହୋଇଯାଇଛି ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଉପକରଣ, ଗୋଟିଏ କମ୍ପ୍ୟୁଟର ଏବଂ ଗୋଟିଏ ଜେରକ୍ସ ମେସିନ୍ ଚୋରି କରିକି କେହି ଦୁର୍ବୃତ୍ତ ନେଇଯାଇଛି। ସେଦିନ ଶନିବାର ଥିଲା, ଶନିବାର ଦିନ ଆମ ପିଅନ ଚାବି ଆଣି ସ୍କୁଲରେ ପହଞ୍ଚିଲା ପରେ ଦେଖିଲା ଗୋଟିଏ ଗେଟ୍ ଭଙ୍ଗା ହୋଇଛି, ତାପରେ ଅଫିସ୍ ରୁମ୍ ଦେଖିଲା, ଅଫିସ୍ ରୁମ୍ ଭଙ୍ଗା ଯାଇକି ଅଫିସ୍ ରୁମ୍ରେ କମ୍ପ୍ୟୁଟର ନାହିଁ କି ଜେରକ୍ସ ମେସିନ୍ ନାହିଁ। ସେ ସଙ୍ଗେ ସଙ୍ଗେ ମୋତେ ଫୋନ୍ କଲା, ମୁଁ ସଙ୍ଗେ ସଙ୍ଗେ ଆସି ସ୍କୁଲରେ ପହଞ୍ଚି ଦେଖିଲି, ପ୍ରକୃତରେ ବାହାର ଗେଟ୍ ଭଙ୍ଗା ହୋଇଛି, ଭିତର ଅଫିସ୍ ରୁମ୍ ଗେଟ୍ ଭଙ୍ଗା ହୋଇକି କମ୍ପ୍ୟୁଟର ମେସିନ୍ ନାହିଁ କି ଜେରକ୍ସ ମେସିନ୍ ନାହିଁ। ତା'ର 2 ପୂର୍ବରୁ 30 ଆମର 2 ଶିକ୍ଷକ ଅବସର ଗ୍ରହଣ କଲେ, ତାଙ୍କ ପାଇଁ ଆମେ ମାଇକ୍ର ବ୍ୟବସ୍ଥା କରିଥିଲୁ, ବିଦ୍ୟାଳୟର ଯେଉଁ ଆମ୍ପ୍ଲିଫାୟର, ସାଉଣ୍ଡ ବକ୍ସ, ସଂଯୋଗ ତାର, ମାଉଥ୍ ଇତ୍ୟାଦି ଆମେ ବାହାରେ ରଖିଯାଇଥିଲୁ, ସେସବୁ ବି ସେ ସ୍ଥାନରେ ନଥିଲା। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହେଲା ପରେ ଆମେ ଅନ୍ୟାନ୍ୟ ଉପାୟ ନ ପାଇକି ଆମେ ଥାନାକୁ ରିପୋର୍ଟ କରିଥିଲୁ, ଲିଖିତ ଦେଇଥିଲୁ। ଆଉ ତାପରେ ଥାନା ବଡ଼ବାବୁ ସେମାନେ ଆସିକିନି ଦେଖିଲେ, ଦେଖିକି ସେମାନେ ତଦନ୍ତ ଜାରି ରଖିଛନ୍ତି। ତେଣୁ ଆଶା କରାଯାଉଛି ସେଇ ସବୁ ଜିନିଷ ଯେଉଁ ଜିନିଷ ଗୁଡ଼ିକ ଚୋରି ହୋଇଯାଇଛି ତୁରନ୍ତ ଆମ ପାଖକୁ ଫେରି ଆସିବ। ଆଉ ଯେଉଁମାନେ ସବୁ ଚୋରି କରିବାକୁ ଆସିଥିଲେ ସେମାନେ କଳାପଟାରେ ମଧ୍ୟ ଲେଖିକି ଯାଇଛନ୍ତି 2 ସେଥିରେ ଲେଖିଛନ୍ତି ଧୁମ୍ ଫୋର୍, ଆମେ ଏଇ ସ୍କୁଲ ପୁରୁଣା ପିଲା, ଆମକୁ ଯଦି ଧରିପାରୁଛ ଧର, କମିଂ ସୁନ୍, ଏସବୁ ଲେଖିକି ଯାଇଛନ୍ତି। ତେଣୁ ତଦନ୍ତ ପରେ ଆଶା କରାଯାଉଛି ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ ଏବଂ ଆମ ଜିନିଷ ଆମେ ଫେରିପାଇବୁ। ବର୍ତ୍ତମାନ ଖାତିଗୁଡ଼ା ଥାନା ତରଫରୁ ତଦନ୍ତ ଚାଲିଛି ଓ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପୋଲିସ ସନ୍ଧାନୀ କୁକୁରର ସାହାଯ୍ୟ ନେଇ ତଦନ୍ତ ଜାରି ରଖିଛି।
ब्यूरो रिपोर्ट सकाळ खबर।